ମାଲକାନଗିରି ଜିଲ୍ଲାର ଏମ୍ଭି 26 ଗାଁରେ ଦେଖାଦେଇଥିବା ଉତ୍ତେଜନାମୂଳକ ପରିସ୍ଥିତି ଧୀରେ ଧୀରେ ସୁଧୁରିବାରେ ଲାଗିଛି। ଏମ୍ଭି 26 ଗାଁର ଅଧିକାଂଶ ଲୋକ ଘରକୁ ଫେରିଛନ୍ତି। ଗାଁରୁ ବିଏନ୍ଏସ୍ ଧାରା 163 ହଟାଇ ଦିଆଯାଇଥିବା ବେଳେ ପୋଡ଼ାଜଳା ଘଟଣାରେ ଲାଖେଲଗୁଡ଼ାର 6 ଜଣଙ୍କୁ ଗିରଫ କରାଯାଇଛି। ଜିଲ୍ଲାରେ ଇଣ୍ଟରନେଟ୍ କଟକଣାକୁ ଆସନ୍ତାକାଲି ସୋମବାର ମଧ୍ୟାହ୍ନ 12ଟା ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। ଏମ୍ଭି 26 ଗାଁରେ ପାଇପ୍ ଜଳଯୋଗାଣ ବ୍ୟବସ୍ଥାକୁ ସଜାଡ଼ି ଦିଆଯାଇଥିବା ବେଳେ 106ଟି ଗ୍ରାମବାସୀଙ୍କୁ ଏଥିରେ ସଂଯୋଗ କରାଯାଇଛି। ପ୍ରଶାସନ ପକ୍ଷରୁ ଗ୍ରାମବାସୀଙ୍କୁ ଦୁଇ ଓଳି ରନ୍ଧା ଖାଦ୍ୟ ସହ ପୋଷାକ, କମ୍ବଳ, ତାର୍ପୋଲିନ୍ ଏବଂ ଅନ୍ୟାନ୍ୟ ସାମଗ୍ରୀ ପ୍ରଦାନ କରାଯାଇଛି। ପ୍ରାଥମିକ ଆକଳନ ମୁତାବକ ହିଂସାରେ 3 କୋଟି 34 ଲକ୍ଷ ଟଙ୍କାର ସାମଗ୍ରୀ ନଷ୍ଟ ହୋଇଥିବା ଜିଲ୍ଲାପାଳ ସୋମେଶ କୁମାର ଉପାଧ୍ୟାୟ କହିଛନ୍ତି। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଆଜି ଦକ୍ଷିଣାଞ୍ଚଳ ରାଜସ୍ୱ ଆୟୁକ୍ତଙ୍କ ନେତୃତ୍ୱରେ ଜିଲ୍ଲା ଜନଜାତି ସମାଜକୁ ନେଇ ଏକ ବୈଠକ ଅନୁଷ୍ଠିତ ହୋଇଛି। ଏଥିରେ ଜନଜାତିଙ୍କ ସମସ୍ୟା ସମାଧାନ ନେଇ ଆଲୋଚନା କରାଯାଇଛି। ଜାଗା କେମିତି ବନ୍ଦୋବସ୍ତ ହବ, ସେ ବିଷୟରେ ପୁଙ୍ଖାନୁପୁଙ୍ଖ ଆଲୋଚନା ହେଲା। ପ୍ରତ୍ୟେକ ଯୋଉ ଆମର ଆଲୋଚ୍ୟ ବିଷୟ ଥିଲା, ବହୁତ ବିସ୍ତୃତ ଭାବରେ ଆଲୋଚନା ହେଇଛି। ତାଙ୍କର ମଧ୍ୟ ମତାମତ ନିଆହେଇଛି। ସେମାନେ ମଧ୍ୟ ଉପଯୁକ୍ତ ମତାମତ ତାଙ୍କର ଦେଇଛନ୍ତି। ସୁଚିନ୍ତିତ ମତାମତ ଆମେ ମଧ୍ୟ ସରକାରକୁ ଜଣେଇବୁ। କେତେ ତା ଦେହରୁ ଅଛି ଯୋଉଗୁଡ଼ିକ ଜିଲ୍ଲାପାଳ କରିପାରିବେ, ଆଉ କେତେ ଗୁଡ଼ିକ ଏମିତି ତାଙ୍କର ଦାବି ଅଛି ବା ଯୋଉଗୁଡ଼ିକ ଆମେ ଆଲୋଚ୍ୟ ବିଷୟ ଥିଲା, ସେଥିରୁ କେତେ ଗୁଡ଼ିକ ଅଛି ଯୋଉଟା ସରକାରଙ୍କ ପାଖକୁ ଆମେ ତାଙ୍କ ସରକାରଙ୍କର ଅନୁମତି ପାଇଁ ପଠେଇବୁ। ତେଣୁ ମୁଁ ଭାବୁଛି ଯେ ଆଗାମୀ ଦିନରେ ଯୋଉ ଆମେ ସବୁ ଆଜି ନିଷ୍ପତ୍ତି ନେଇଛୁ ବିସ୍ତୃତ ଆଲୋଚନା ପରେ, ତା ଉପରେ ନିଶ୍ଚିତ ଭାବରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ଏବଂ